କେତେ ଛୁଆ କେତେ ବର୍ଷର ହେବ ବୋଲି ଅନୁମାନ କରୁଛ? ଏଇଟା ତ ବୋଧେ ପାଞ୍ଚ ଛଅ ବର୍ଷର ଛୁଆ ହେଇଥିବ, ଏଇଟା ଇଏ ଟିକେ ବଡ଼ ଅଛି, ଦଶ ବାର ବର୍ଷର ଛୁଆଟା ବୋଧେ ଏଇଟା, ମୁଁ ତ ଜାଣିନି କୋଉଠିକାର ଛୁଆ ବି ଆମେ ଜାଣିନୁ। ଗାଧଉଥିଲେ ବୋଧେ, ଗାଧେଇକୁ ଆସିବେ ନଦୀରେ, ତ ଗାଧେଇକୁ ଆସିବେ। ଏଠି ଛୁଆ ମାନେ ଗାଧେଇ ଗାଧେଇ କରିବା ପାଇଁ ଆସନ୍ତି? ଏଇ ବସ୍ତିର ଲୋକ ତ ଗାଧାନ୍ତି, ବସ୍ତିର ଛୁଆ ବସ୍ତିର ଲୋକ ଗାଧାନ୍ତି, ଆମେ ତ କେବେ ଆସିନୁ ପିଲା ଜଣା ପଡିଲାଣି? ଜଣା ତ ପଡୁନି। ପାଣି ପଡି ଯାଇଛନ୍ତି? ମୁଁ ତ କାମ ଯାଇଥିଲି, କାମରେ ଆସିଲି ଟାଇମରେ, ଆମର ତ କାମ ହଉଥିଲା ସେ ଟାଇମରେ ମୁଁ ଆସିଲି ଆଉ ଦେଖିଲି ତ ଏମିତି ଏମିତି କହିଲି, ଆସିକିରି ଦେଖିଲି ତ ଏମିତି ହେଇଛନ୍ତି ଛୁଆ। କେତେଟା ଛୁଆ? ତିନିଟା ମରି ଯାଇଛନ୍ତି ସବୁ। ତିନିଟା ପିଲା, ତାଙ୍କ ପ୍ୟାଣ୍ଟ ପ୍ୟାଣ୍ଟ ହଉଛି ତିନିଟା, ସେଇଠୁ ଯେତେ ଜଣ ପଡ଼ିଲା ଯେ ତିନିଟା ପିଲା, ଦୁଇଟା ପିଲା ଭାସି ଭାସି କୋଉଠି ଲାଗିଥିଲା, ଆଉ ଆଉ ଗୋଟେ ପିଲା ପାଣିରେ ବୁଡ଼ିଥିଲା, ସେ ଯେଉଁ ପିଲା ବୁଡ଼ିଲା ସେ ପିଲାଟାକୁ ବୁଡ଼ି କରି ଆମ କର୍ମଚାରୀ ଚାରିମାନେ ଡ୍ରେସ୍ ଭିତରେ ଉଠେଇଲୁ। କେତେ ବୟସ କେତେ ହବ ସେମାନଙ୍କର ସବୁ? ଆନୁମାନିକ ଦଶ ରୁ ପନ୍ଦର ବର୍ଷ ଭିତରେ ହବ। କୁଡ଼ିଆ ପିଲା କିଛି ଆଇଡେଣ୍ଟିଫାଇ ହେଇନି। ଆମେ ପାଇଲୁ ଗିରପାଣି ଥାନାରୁ। କେତେବେଳେ ପାଇଲେ ଖବର? କେତେବେଳେ? ଏଟା ତ ସାଢେ ଚାରିଟାରୁ ପାଞ୍ଚଟା ଭିତରେ ପାଇଲୁ। ଏଟା ତ ଏଠି ଆସିଲି ବୁଝିଲା ବେଳେ ଦେଖିଲା ଯେ ଗୋଟେ ଭିତରେ ଇନ୍ସିଡେଣ୍ଟ ହେଇଛି ବୋଲି। ନାଇଁ, ଏଟା ବୁଡ଼ିକି ପିଲାମାନେ ପହଁରା ପହଁରା କିଛି ଜାଣିନଥିବେ କି ପାଣି ପାଣି କେତେ ଅଛି ଏଠି? ପାଣି ତ ଗୋଟେ ଗୋଟେ ଜାଗାରେ ବହୁତ ପାଣି ଅଛି, ଦଶ ଫୁଟ ବାର ଫୁଟ ପାଣି ଅଛି। କେତେ ଫାୟାର ବ୍ରିଗେଡ୍ କେତେଟା ଗାଡ଼ି ଆସିଥିଲା? ଫାୟାର ବ୍ରିଗେଡ୍ ଗାଡ଼ି ଗୋଟେ ଆସିଥିଲା।